ମମିତାଙ୍କୁ ନ୍ୟାୟ ଦାବିରେ ସାରା ଓଡ଼ିଶାରେ ଜନ ଆକ୍ରୋଶ। ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ ଜୋରଦାର ବିରୋଧ। ରାଜଧାନୀରୁ ଭବାନୀପାଟଣା ଯାଏଁ ବିରୋଧ ପ୍ରଦର୍ଶନ। ପ୍ରତିବାଦ ପୂର୍ବରୁ ବିରୋଧୀଙ୍କୁ ଉଠାଇ ନେଲା ପୋଲିସ। କ୍ୟାପ୍ଟେନଙ୍କ ଇସ୍ତଫା ଏବଂ ମମିତାଙ୍କୁ ନ୍ୟାୟ ଦାବିରେ ରାଜ୍ୟରେ 314 ବ୍ଲକରେ ବିଜେପିର ବିରୋଧ। ମୁଖ୍ୟମନ୍ତ୍ରୀଙ୍କୁ ସାମାଜିକ ବାସନ୍ଦର ଅଭିଯାନ। ବିଭିନ୍ନ ସ୍ଥାନରେ କଳା ପତାକା ପ୍ରଦର୍ଶନ। ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ସାକ୍ଷାତ କାର୍ଯ୍ୟକ୍ରମକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟ୍। କହିଲା ଆଲୋଚନା ଦ୍ୱାରା ସୀମା ଭାଷା ଏବଂ ଜଳ ବିବାଦର ଆପୋଷ ସମାଧାନର ବାଟ ବାହାରିବ। ବିଗତ ଦିନରେ ଆନ୍ଧ୍ର ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ କରିଥିବା ଅନୁରୋଧ କଲେ ଉଲ୍ଲେଖ। ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀଙ୍କ ଜନ୍ମଦିବସରେ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀଙ୍କ ସହ ବହୁ ବରିଷ୍ଠ ନେତା ଜଣାଇଲେ ଶୁଭେଚ୍ଛା। ଯବାନ ସାଥୀଙ୍କୁ ଗୁଳି କଲେ ଯବାନ। 4 ସିଆର୍ପିଏଫ୍ ଯବାନଙ୍କର ମୃତ୍ୟୁ। 3 ଗୁରୁତର। ଛତିଶଗଡ଼ ସୁକ୍ମା ଲିଙ୍ଗମ୍ପାଲି ସିଆର୍ପିଏଫ୍ ବେସ୍ କ୍ୟାମ୍ପରେ ଫାୟାରିଂ। ମୃତ ଯବାନଙ୍କ ମୃତଦେହ ତେଲେଙ୍ଗାନା ଭଦ୍ରାଚାଲମ୍ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର। ଅନ୍ଧାରରେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ମୋବାଇଲ୍ ଲାଇଟ୍ରେ ସ୍ୱାସ୍ଥ୍ୟ ସେବା। ଲକ୍ଷାଧିକ ଟଙ୍କାର ଜେନେରେଟର ଅଚଳ। ଘରୋଇ କ୍ଲିନିକ୍ ଏବଂ ପ୍ୟାଥୋଲୋଜିରେ ରୋଗୀଙ୍କ ଚିକିତ୍ସା। ସ୍ଥାନୀୟ ଲୋକଙ୍କ ଅସନ୍ତୋଷ ପ୍ରକାଶ। ସରକାରୀ ଟଙ୍କା ଆତ୍ମସାତ ଅଭିଯୋଗ। ଡାଟା ଏଣ୍ଟ୍ରି ଅପରେଟର ଗିରଫ। ରେଞ୍ଜର ନିଲମ୍ବିତ। ହାତୀ ଉପଦ୍ରବ। କ୍ଷୟକ୍ଷତି ଅନୁକମ୍ପା ରାଶି ହଡପ। ଅଧିକ ତଦନ୍ତ ଦାବି କଲେ କ୍ଷତିଗ୍ରସ୍ତ ଚାଷୀ। ପରଲୋକରେ କଟାକ୍ଷ କିଶୋର। ବରିଷ୍ଠ କାର୍ଟୁନିଷ୍ଟ କିଶୋର ରଥଙ୍କ ଦେହାନ୍ତ। ଚିକିତ୍ସାଧୀନ ଅବସ୍ଥାରେ 58 ବୟସରେ ପରଲୋକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗଭୀର ଶୋକ। ଓଡ଼ିଶାରେ ତଳକୁ ଖସୁଛି ପାରଦ। ବଢ଼ୁଛି ଶୀତ। ଥଣ୍ଡା ଏବଂ ଶୁଳ୍କ ବାୟୁ ପ୍ରବାହିତ ହେଉଥିବା ସାରା ରାଜ୍ୟରେ ଶୀତର ଆରମ୍ଭ। କନ୍ଧମାଳ ସବୁଠୁ ଥଣ୍ଡା। ଦିନ 9 ଯାଏଁ କୁହୁଡ଼ିର ଚାଦର ତଳେ ଘୋଡ଼େଇ ହୋଇ ରହିଛି ସମଗ୍ର ଦାରିଙ୍ଗିବାଡ଼ି ଅଞ୍ଚଳ।